ସୁଶୀଳ ପ୍ରଧାନ ମୁଁ ହେବି ତାଙ୍କର ଦିଅର ହେବି। 4 ତାରିଖ ଦିନ ସେ ଟ୍ରେନରେ ତାଙ୍କର ଗୁଡ଼ କଟିଗଲା। ଆମେ ଯେତେବେଳେ ଖବର ପାଇଲୁ ସେ ଫୋନ୍ କଲେ ଯେ ମୋ ଗୁଡ଼ କଟିଯାଇଛି ଟ୍ରେନରେ। ତାପରେ ଆମେ ଯାଇକିରି ପହଞ୍ଚିଲୁ, ପହଞ୍ଚିଲା ପରେ ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ଯାଇଥିଲେ ଯେ ଡିଆଇଜିଙ୍କ ସ୍ତ୍ରୀ ତାଙ୍କୁ ଟର୍ଚର କରୁଥିଲେ ବୋଲି ସେ ଆମକୁ କହିଲେ। ଆଉ ବିଭିନ୍ନ ସମୟରେ ଛୁଟି ଦେଉନଥିଲେ, ଇଏ କରୁନଥିଲେ, ଟାଇମ ପିରିୟଡ଼ରୁ ଅଧିକା ବି ଖଟାଉଥିଲେ ଡିଆଇଜିଙ୍କ ସ୍ତ୍ରୀ। ଆଜ୍ଞା, ସେଇଆ ସେଦିନ ଭାଉଜକୁ ପଚାରିବା ଦ୍ୱାରା ହସ୍ପିଟାଲରେ ବି ଯେତେବେଳେ ଆମେ ଏଠିକି ଆଣିଲୁ ଅଶୁନିକି, ତାଙ୍କର ମ୍ୟାନେଜର ପଚାରିଲେ ଯେ ଆପଣଙ୍କର ଗୁଡ଼ କେମିତି କଟିଲା। ସିଏ କହିଲେ ଯେ ହଁ କେମିତି କଟିଲା, ସିଏ କହିଲେ ଯେ ମୁଁ ଯାଇଥିଲି ଆତ୍ମହତ୍ୟା କରିବାକୁ। କ'ଣ ପାଇଁ ଆତ୍ମହତ୍ୟା କରିବାକୁ ଯାଇଥିଲେ, ତେଣୁକରି ଡିଆଇଜିଙ୍କର ସ୍ତ୍ରୀ ମୋତେ ଟର୍ଚର କରୁଥିଲେ ଆଉ ଧକ୍କା ଦେଇକିରି ଆଜି ବାହାର କରିଦେଲେ, ମୁଁ ତେଣୁକରି କୌଣସି ପ୍ରକାର ଉପାୟ ନପାରି ଚାକିରିରୁ ବାହାର କରିଦେବି, ଇଏ କରିଦେବି, ତୁମକୁ କିଏ ରଖିବ, ଏଇ ଜିନିଷ କହିବା ଦ୍ୱାରା ମୁଁ ଆତ୍ମହତ୍ୟା କରିବାକୁ ଯାଇଥିଲି। ହଁ, ମେଡିକାଲ କର୍ତ୍ତୃପକ୍ଷ ଯୋଉ ପଚାରିଲେ, ତାଙ୍କର ମ୍ୟାନେଜର ପଚାରିଲେ, ସେ ସେଇ କଥା କହିଲେ। ଘର କାମରେ ଲଗାଉଥିଲେ। ନାଇଁ, ହଁ ସେଇଦିନ ପରା ମୁଁ ଯେତେବେଳେ ଅଶ୍ୱିନୀ ହସ୍ପିଟାଲକୁ ନେଇକିରି ଆସିଲୁ, ତାଙ୍କର ମ୍ୟାନେଜର, ଆମେ ତ ସେ ଯେହେତୁ ଇଏ ଥିଲେ ବାଟରେ ବହୁତ କଷ୍ଟ ପାଉଥିଲେ, ଏଠିକି ଆସିଲା ପରେ ମେଡିକାଲ ଆଡମିଟ୍ ପାଇଁ ଯେତେବେଳେ ଇଏ କରାଗଲା, ସିଏ ତାଙ୍କର କର୍ତ୍ତୃପକ୍ଷ ଏଣ୍ଟ୍ରି ପୂର୍ବରୁ ସବୁ ଜିନିଷ ପଚାରିଲେ, ପଚାରିଲା ପରେ ସେ ସବୁ କହିଲେ ତାଙ୍କ ଯେ ମୁଁ ଡିଆଇଜିଙ୍କ ଇଏରେ ଡ୍ୟୁଟି କରୁଥିଲି ରେସିଡେନ୍ସରେ, ତେଣୁକରି ମୋତେ ବିଭିନ୍ନ ସମୟରେ ଟର୍ଚର କରାଯାଉଥିଲା ଏବଂ ବିଭିନ୍ନ କାମରେ ଲିପ୍ତ କରାଯାଉଥିଲା। ଆଉ ଏବେ ଆପଣ ତ ଯିବାକୁ ଭେଟିବାକୁ ଚାହିଁଲେ କିନ୍ତୁ ଭେଟି ପାରିଲେନି, ତାଙ୍କ ଝିଅ ମନା କରିଛନ୍ତି। ନାଇଁ ନାଇଁ, ଝିଅ ମନା କରିନାହାନ୍ତି, ଡାକ୍ତର ମନା କରୁଛନ୍ତି, କିନ୍ତୁ ମୁଁ ତ ନିଜେ ଆଡମିସନ କରିଦେଲି, ମୁଁ 2 ଦିନ ରହିଦେଲି ଏଠି, ଏଠି ମୁଁ 2 ଦିନ ରହିଦେଲି। ଆପଣଙ୍କୁ କାହିଁ ଭେଟିଦେଲେ? ଆଜ୍ଞା, ଆପଣଙ୍କୁ କାହିଁ ଭେଟିଦେଲେ, କାହିଁ ଛାଡ଼ିଲେ? ବର୍ତ୍ତମାନ ସେ କହୁଛନ୍ତି ଯେ ଆମର ସେକେଣ୍ଡ ଅପରେସନ ହେଇଛି, ତେଣୁକରି ଇନଫେକ୍ସନ ପାଇଁ ବୋଲି ଆମେ କାହାକୁ ଛାଡ଼ୁ ନାହିଁ।